ନମସ୍କାର। ଆଜି ମୁଁ କିଛି କଥା ସିଧା ସିଧା କହିବାକୁ ଆସିଛି। ଯେଉଁମାନେ ପଛରେ କଥା କହୁଛନ୍ତି, ସେମାନେ ଟିକେ ଭଲ ଭାବରେ ଶୁଣିବେ। ମୋ ଶାଶୁଙ୍କ ପାଖରେ ବସି ମୋ ବିଷୟରେ ଅସତ୍ୟ କଥା କହିବା, ମୋ ଜୀବନକୁ ଜଜ୍ କରିବା, ଏହା ତ ମୋର ଅଧିକାର ନୁହେଁ। ଭିଡ଼ିଓ ବନାଏ, ଏହା ମୋର କାମ, ମୋର ପରିଶ୍ରମ। ଦିନରେ କରିବି କି ରାତିରେ କରିବି, ଏହା ମୋର ପର୍ସନାଲ ମ୍ୟାଟର। କିଏ କହୁଛି ମୁଁ ଟଙ୍କା ପାଉଛି, କିଏ କହୁଛି ମୁଁ ଟଙ୍କା ପାଉନି, କାହିଁକି ଭିଡ଼ିଓ ବନାଉଛି? ଆରେ, ଆର୍ନ କରିଲେ କିଛି ଲଜ୍ଜା ଅଛି କି? ମୁଁ କାହା ପାଖରେ ହାତ ତ ପାତୁନି, ନିଜ ପରିଶ୍ରମରେ କମାଉଛି। କିନ୍ତୁ ଆପଣମାନେ ଏକ କଥା ଜାଣିନାହାନ୍ତି, ମୁଁ ମୋ ଘରକୁ କେମିତି ସମ୍ଭାଳିଛି। ହସ୍ପିଟାଲ ଠାରୁ ଆରମ୍ଭ କରି ଘର କାମ, ପରିବା ସଉଦା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ, ବିଭିନ୍ନ ପ୍ରକାର ଦାୟିତ୍ୱ ମୁଁ ଗୋଟେ ପୁଅ ଭଳି ମଧ୍ୟ ସମ୍ଭାଳି ଆସିଛି। ଏହାକୁ କେବେ ମୁଁ ଶୋ ଅଫ୍ କରିନି, କାରଣ ମୁଁ କାମ ଉପରେ ବିଶ୍ୱାସ କରେ, ଶୋ ଅଫ୍ ଉପରେ ନୁହେଁ, ବୁଝିଲେ? ସେଥିପାଇଁ ଆଜି ମୁଁ ମୋ ପରିବାରର ପ୍ରିୟ। ଘରର ସମସ୍ତେ ମୋତେ ସମ୍ମାନ କରନ୍ତି, ଭଲ ପାଆନ୍ତି। ମୋ ଶାଶୁ ମୋ ମା ଭଳି। ତେଣୁ ସିଏ ଭଲ ଭାବେ ଜାଣନ୍ତି ଖରାପ ସମୟରେ ତାଙ୍କ ବୋହୂ ତାଙ୍କ ପାଇଁ କ'ଣ କରିଛି। ସେଥିପାଇଁ ଆପଣମାନେ ତାଙ୍କ ସାମ୍ନାରେ ମୋ ବିରୁଦ୍ଧରେ କିଛି କହିଲେ ସିଏ ଆପଣଙ୍କୁ ପୁରା ପରଫେକ୍ଟ ଉତ୍ତର ଦେଇ ଦେଉଛନ୍ତି। ଏଥିରୁ ଆପଣମାନେ ବୁଝିପାରୁଥିବେ କି ସେ ମୋ ପାଇଁ କେତେ ଷ୍ଟାଣ୍ଡ ନେଉଛନ୍ତି। ଆଉ ଗୋଟେ କଥା ସ୍ପଷ୍ଟ କରିଦେଉଛି, ମୁଁ ଭିଡ଼ିଓ ବନାଏ ବୋଲି ମୋ ଘରେ କେବେ କାହାର ଅଭିଯୋଗ ନାହିଁ। ମୋ ନଣନ୍ଦ କେବେ ମଧ୍ୟ ମୋ ଶାଶୁଙ୍କୁ କେବେ କିଛି କହିନାହାନ୍ତି। ତାହେଲେ ଆପଣମାନେ କିଏ ଆସି ମୋ ଘରେ ଫାଟ ସୃଷ୍ଟି କରିବାକୁ, ଆମ ମଧ୍ୟରେ ଝଗଡ଼ା ଲଗାଇବାକୁ ଚେଷ୍ଟା କରିବାକୁ? ସେମିତି ତ କେବେ ହବନି। ମୁଁ ଭିଲେଜ ଲାଇଫର ଭିଡ଼ିଓ ବନାଏ, ଯେଉଁଥିରେ ଲୋକମାନେ ଚାଷ, ଗଛପତ୍ର, ଫଳ, ଫୁଲ ଓ ଗ୍ରାମ୍ୟ ଜୀବନର ମହତ୍ଵକୁ ବୁଝନ୍ତି। ମୁଁ କୌଣସି ଭୁଲ କାମ କରୁନି ସୋସିଆଲ ମିଡ଼ିଆରେ ଯେ ମୁଁ କାହାକୁ ଡରିବି। ମୋ ଶାଶୁ, ମୋ ପରିବାର ମୋତେ ବାଧା ଦେଉନାହାନ୍ତି, ବରଂ ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ମୋ କାମ କରୁଛି। ଯେଉଁମାନେ ନିଜ ଶାଶୁଙ୍କୁ ଅଲଗା ରଖୁଛନ୍ତି, ସେଇମାନେ ଆସି ମୋତେ ପରିବାର ଶିଖେଇବେ? ପ୍ରଥମେ ନିଜ ଘର ସମ୍ଭାଳନ୍ତୁ, ତାପରେ ଅନ୍ୟ ଘରକୁ ଆସି କମେଣ୍ଟ ଦେବେ। ମୁଁ ଶାନ୍ତ ଅଛି ବୋଲି ମୋତେ ଦୁର୍ବଳ ଭାବିବେନି। ମୋର ସେଲ୍ଫ ରେସ୍ପେକ୍ଟ ଅଛି ଆଉ ମୋ ପରିବାର ପାଇଁ ଷ୍ଟାଣ୍ଡ କରିବା ବି ମୋତେ ଜଣା। ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ତା ମାନେ ନୁହେଁ ଯେ ସବୁ ସହିଯିବେ। ସେଥିପାଇଁ ଆଗକୁ ଟିକେ ଭାବି ଚିନ୍ତି କଥା କୁହନ୍ତୁ, ବିଶେଷ କରି ମୋ ଶାଶୁଙ୍କ ସାମ୍ନାରେ। ମୋ ପରିବାରକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ, ନହେଲେ ମୁଁ ଚୁପ୍ ରହିବିନି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। Thank you.